ବହୁ ଆଡମ୍ବରରେ ଲଘୁ କ୍ରିୟା, ଗୋଦରା କୋଡ଼ିଲା ଯେତିକି ମାଡ଼ିଲା ସେତିକି, କେବଳ ପ୍ରଚାରରେ ଚାଲିଲା ମହାନଦୀର ସୁରକ୍ଷା। ଫସର ଫାଟିଲା ରାଜ୍ୟ ସରକାରଙ୍କର ସବୁଜ ମହାନଦୀ ମିଶନ, ଚାରା ରୋପଣ ସହ କୋଟି କୋଟି ଟଙ୍କା ଖର୍ଚ୍ଚ ସବୁ ପାଣିରେ ପଡ଼ିଲା। ମହାନଦୀ ଜଳ ଧାରଣା କ୍ଷମତା ବୃଦ୍ଧି, ଭୂତଳ ଜଳ ହ୍ରାସ ରୋକିବା ଓ ଅନୁକୂଳ ପରିବେଶ ସୃଷ୍ଟି କରିବା ନେଇ 2018 ଜୁଲାଇରେ ରାଜ୍ୟ ସରକାର ସବୁଜ ମହାନଦୀ ମିଶନ ଆରମ୍ଭ କରିଥିଲେ। ଏଥିପାଇଁ ଓଡ଼ିଶାରେ ମହାନଦୀ ପ୍ରବେଶ ପଥ ସମ୍ବଲପୁର ଠାରୁ ନେଇ କଟକ ପର୍ଯ୍ୟନ୍ତ ମହାନଦୀର ଉଭୟ ପାର୍ଶ୍ୱରେ ଚାରା ରୋପଣ କରାଯିବା ନେଇ ସରକାର ବଡ଼ ଘୋଷଣା କରିଥିଲେ। ଆଉ ଏବେ ଗ୍ରାଉଣ୍ଡରେ ସ୍ଥିତି କ'ଣ ନଜର ପକାଇବା। ଇଏ ହେଉଛି ସମ୍ବଲପୁର ମହାନଦୀ କୂଳ ରିଙ୍ଗ ରୋଡ଼ର ଦୃଶ୍ୟ। 2018 ଜୁଲାଇ 8 ତାରିଖରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହଜାର ହଜାର ଲୋକଙ୍କ ସମାଗମ କରି ସବୁଜ ମହାନଦୀ ମିଶନ ଶୁଭାରମ୍ଭ କରାଯାଇଥିଲା। ପ୍ରାୟ 5 କିଲୋମିଟର ରାସ୍ତାରେ 1600ରୁ ଅଧିକ ଚାରା ଲଗାଯାଇଥିଲା। ହେଲେ ଆଜି ଯାଏଁ 100ରୁ 200 ଗଛ ବଞ୍ଚିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାକୁ ମଧ୍ୟ 2018 ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସବୁଜ ମହାନଦୀ ମିଶନ ଉଦ୍ଘାଟନ କରିଥିଲେ। ହେଲେ 4 ବର୍ଷ ହେବ ମହାନଦୀ କୂଳରେ ଗୋଟିଏ ବି ଗଛ ଲାଗିଲା ନାହିଁ। ଏଥିପାଇଁ ପ୍ରତିବର୍ଷ ବ୍ୟୟବରାଦ ହେଉଥିବା ନେଇ କାଗଜପତ୍ରରେ ଟଙ୍କା ଖର୍ଚ୍ଚ ହେଉଛି। ତେବେ ଟଙ୍କା ଯାଉଛି କୁଆଡ଼େ? ଦେଖନ୍ତୁ, ରାଜ୍ୟ ସରକାର ତାକୁ ଗ୍ରୀନ୍ ମହାନଦୀ ମିଶନ କହୁଛନ୍ତି, ଆପଣମାନେ ତାକୁ ଗ୍ରୀନ୍ ମହାନଦୀ ମିଶନ କହୁଛନ୍ତି। ମୋ ଭାଷାରେ ସେଇଟା ହେଉଛି କ୍ରିମ୍ ମହାନଦୀ ମିଶନ। ସେଇଟା ସରକାର କ୍ରିମ୍ ଲଗେଇକିରି ଖାଇଗଲେ ସବୁ ପଇସାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯଦି ଆଜି ମହାନଦୀ କୂଳରେ ଯଦି ରାସ୍ତାରେ ଯାଉଛନ୍ତି, କୌଣସି ଜାଗାକୁ ଯିବେ, ଦେଖିବେ ପୂର୍ବ ଅବସ୍ଥା ଯାହା ଥିଲା 2018 ତାଠୁ ଆହୁରି ମଧ୍ୟ ଖରାପ ଅବସ୍ଥା ହେଇଛି। କେବଳ ଓ କେବଳ ଯୋଜନା କରିକିରି ସରକାରୀ ପଇସାକୁ ଆଣିକିରି ବାଟ ମାରଣା କରିକିରି ସରକାରୀ ଅଧିକାରୀ ମନ୍ତ୍ରୀ ନେତା ସେ ପଇସାକୁ କେବଳ ଚଳୁ କରିଦେଇଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ସବୁଜ ମହାନଦୀ ମିଶନରେ ବର୍ତ୍ତମାନ ସରକାରର ଆନ୍ତରିକତା ଦେଖିବାକୁ ମିଳୁନାହିଁ ଏବଂ 5 ବର୍ଷ ଭିତରେ ଯେଉଁ ସରକାରୀ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ସେ ଲକ୍ଷ୍ୟ ଠାରୁ ସରକାର ବର୍ତ୍ତମାନ ଏବଂ ପ୍ରଶାସନ ବହୁତ ଦୂରରେ। ଆଜି ମହାନଦୀର ବିଶେଷ କରି ଦେଖିବାକୁ ଗଲେ ସୋନପୁର ଜିଲ୍ଲାର କୌଣସି ଉଭୟ ପାର୍ଶ୍ୱରେ ଗଛ ନାହିଁ, କେବଳ କାଗଜ କଲମର ଯଦି ହୋଇଥାଇପାରେ। ବର୍ତ୍ତମାନ ଦେଖବାକେ ଗଲେ କେନ୍ସି ଜାଗାରେ ଗୋଟେ ଗଛ ଥିବାର ତାମାନେ ପ୍ରତିଦିନ ହେବାର, ଆର୍ ମୁଖ୍ୟତଃ ସୋନପୁର ଜିଲ୍ଲାରେ ପାଖାପାଖି ମହାନଦୀର ତାମାନେ 10-15 କିଲୋମିଟର ତାମାନେ ତକ୍ ପୁରା ଜଙ୍ଗଲ ଭର୍ତ୍ତି ହେଇକରି ଥିଲା, ଯେନ୍ଟାକି ସହରକେ ବି ତାମାନେ ଗୋଟେ ପ୍ରକାର ତାମାନେ ଗ୍ରୀନ୍ କରିଡ଼ର ଢାଙ୍କିକି ରଖିଥିଲା ବୋଲେ ଅତ୍ୟୁକ୍ତି ନାଇଁ ହୁଏ। କିଏ ସାଜିଲା ସରକାରଙ୍କ ଏଇ ମିଶନରେ ବାଧକ, କାହା ପାଇଁ ଯୋଜନା ହେଲା ବାଟବଣା, ଆଉ କାହା ମୁଣ୍ଡରେ ଯିବ ଯୋଜନା ଦିଗହରାର ଦାୟିତ୍ୱ? ସବୁଜ ମହାନଦୀ ମିଶନ ପାଇଁ 121.54 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ମୁଖ୍ୟତଃ ଅର୍ଥକାରୀ ଫସଲ ଆମ୍ବ, ପଣସ ଓ ଜାମୁକୋଳି ଭଳି ଗଛ ଲଗାଯିବାର ନିଷ୍ପତ୍ତି ହୋଇଥିଲା। ଉଦ୍ୟାନ ଓ ଜଳସମ୍ପଦ ବିଭାଗର ସମନ୍ୱୟରେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ମିଶନ କାର୍ଯ୍ୟକାରୀ କରାଯିବା ନିର୍ଦ୍ଦେଶ ରହିଥିଲା। ହେଲେ ଏତେ ସବୁ ଯୋଜନା ସତ୍ତ୍ୱେ ମଧ୍ୟ ସବୁଜ ମହାନଦୀ ମିଶନ ଫେଲ୍ ମାରିଛି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ମହାନଦୀର। ସବୁଜ ମହାନଦୀ ମିଶନ ଆରମ୍ଭ କରିଥିଲେ ମଧ୍ୟ କାଗଜ କଲମରେ ରହିଯାଇଛି। ଉଭୟ ପାର୍ଶ୍ୱରେ 150-200 ଚାରା ରୋପଣ କରିଥିଲେ ମଧ୍ୟ କାଁ ଭାଁ ଗଛ ଦେଖିବାକୁ ମିଳୁଛି। ଇଏ ଯେଉଁ ଗ୍ରୀନ୍ ମହାନଦୀ କଥା କହିଲେ, ଏଇଟା ସରକାର ଗୋଟେ କେବଳ ଭୁଆଁ ବୁଲା ନୀତି ଏଯାକ। ଗୋଟେ ପାଖରେ ଆପଣ ଯଦି ଦେଖିବେ ସାରା ଓଡ଼ିଶାରେ ହଜାର ହଜାର ଗଛ ବୃକ୍ଷ ଛେଦନ କରାଯାଉଛି ଏବଂ ମହାନଦୀର ଜଳକୁ ଏବଂ ତାର ମାଟିକୁ ଆମେ ସଂରକ୍ଷିତ ରଖିବା ଲାଗି ଗ୍ରୀନ୍ ମହାନଦୀର ପଦକ୍ଷେପଟା ସରକାର ଚିନ୍ତା କରିଥିଲେ। ଆମର ଯେତିକି ଜାଗା ଆମର ଚିହ୍ନଟ ହୋଇଥିଲା ଗ୍ରୀନ୍ ଇଏ କରିବା ପାଇଁ, ଗଛ ବୃକ୍ଷରୋପଣ କରିବା ପାଇଁ, ସେଇ ଜାଗା ଗୁଡ଼ାକ କେବଳ ଚିହ୍ନଟ ହୋଇକି ରହିଗଲା, ସେଠାରେ ବୃକ୍ଷରୋପଣ ହେଲା ନାହିଁ ଏବଂ କିଛି ଜାଗାରେ ଯେଉଁ କରିଛନ୍ତି ବୃକ୍ଷରୋପଣ କରିଛନ୍ତି ତାର ତତ୍ତ୍ୱ ମଧ୍ୟ ଆଜି ନେଉନାହାନ୍ତି। ଦୀର୍ଘ 4 ବର୍ଷ ବିତି ଯାଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ଖାଲି ନାମକୁ ମାତ୍ର କାମ ହୋଇଛି ବୋଲି ଜଣାପଡ଼ୁଛି, ଯାହାଫଳରେ ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କର ମହାନଦୀ ପ୍ରତି ଯେଉଁ ଧାରଣା ରହିଛି ତାହା ଲୋକଙ୍କ ଠାରୁ ଦୂରେଇ ଯାଇଛି। ଯଦି ରାଜ୍ୟ ସରକାରଙ୍କ ତରଫରୁ ଏହି ମିଶନକୁ ଆହୁରି ତା'ର ଯେଉଁ ସମୟସୀମା ଅଛି ତାକୁ ଯଦି ବଢ଼ାଯାଇ ସମ୍ପୂର୍ଣ୍ଣ କରାଯାଇପାରନ୍ତା, ତାହେଲେ ମହାନଦୀ ଅବବାହିକାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଉପକାର ହେବା ସହିତ ସମଗ୍ର ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହିତ ଏବଂ ଯେଉଁ ପରିବେଶ ସୁରକ୍ଷା, ସେ ପରିବେଶ ସୁରକ୍ଷା ମଧ୍ୟ ହୋଇପାରିବ। ଗୋଟିଏ ପଟେ ମହାନଦୀକୁ ନେଇ ବଡ଼ ବିପଦ, ଏଥର ଅଣମୌସୁମୀ ସମୟରେ ଶୁଖିଗଲା ମହାନଦୀ ସମେତ ଅନେକ ଶାଖା ନଦୀ। ସରକାରଙ୍କ ଦୂରଦୃଷ୍ଟିହୀନତା ପାଇଁ ମହାନଦୀର ତଳମୁଣ୍ଡରେ ହୋଇପାରିଲା ନାହିଁ ଡ୍ୟାମ୍।
ଆଉ ଏବେ ଦିଗହରା ହୋଇଗଲା ସବୁଜ ମହାନଦୀ ମିଶନ। ସବୁଠୁ ବଡ଼ କଥା, ଦୁଇ ବର୍ଷ ହେବ ମିଶନର ଗୋଟିଏ ସମୀକ୍ଷା ବୈଠକ ମଧ୍ୟ ବସିନାହିଁ। କୋଟି କୋଟି ଟଙ୍କା ରାଜ୍ୟ ସରକାର କେଉଁଠି ଖର୍ଚ୍ଚ କଲେ ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏଥିରେ ବଡ଼ ଧରଣର ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। ବିରୋଇନପୁର ସହ ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନ, ବୌଦ୍ଧରୁ ସୀତାକାନ୍ତ ସିଂ ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।